हेलो फ्रेंड्स, मु दीपा आपनकु बनाली चैनल रे स्वागत करूछि। फ्रेंड्स, हिंदू धर्म रे सप्ताह रो 7 दिन कोनोसी ना कोनोसी ग्रह किंबा ठाकुरंक सह जोड़ी होई रहिछि। तेनु जेउ बार सहित जेउ ठाकुरंक संपर्क थाए सही दिन सही ठाकुरंक प्रिय जिनिस किणिले शुभ हुए बोली हिंदू माने साधारणतः विश्वास करिथांती। ताहार अर्थ नुए जे आमे जरूरी परिस्थिति रे भी शुभ अशुभ देखिबा। तबे चालंतु जानिबा केउं दिन केउं जिनिस किणिले शुभ होइथाए। प्रथमे जानिबा सोमवार। एही दिन भगवान शिवंकर दिन। एही दिन कंप्यूटर बहीपत्र मोबाइल किंबा कोनोसी प्रकारर स्टेशनरी जिनिस किणिबा उचित नुहे। एही दिन चाउल खीर जातीय जिनिस ओ बासनकुसन किणिबा लाभदायक होइथाए। मंगलवार। एही दिन भगवान हनुमानंकु आराधना करा जाए। ତାଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ। ତେଣୁ ଏହି ଦିନ ଲାଲ ରଙ୍ଗର ଜିନିଷ କିଣିବା ଶୁଭ ହୋଇଥାଏ। କିନ୍ତୁ ଏହି ଦିନ ଜୋତା କିମ୍ବା ଲୁହା ଜିନିଷ କିଣିବାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ବୁଧବାର। ବୁଧବାର ଭଗବାନ ଗଣେଶ ଓ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କ ଦିନ। ତେଣୁ ଏହି ଦିନ ଚାଉଳ ଔଷଧ ବାସନ ଓ ଆକ୍ୱାରିୟମ୍ କିଣିବା ଉଚିତ ନୁହେଁ। କିନ୍ତୁ ଏହି ଦିନ ଷ୍ଟେସନାରୀ ଜିନିଷ କିମ୍ବା କଳା ସହ ସମ୍ବନ୍ଧିତ କୌଣସି ବସ୍ତୁ କିଣିବା ଶୁଭ ହୋଇଥାଏ। ଗୁରୁବାର। ଏହି ଦିନ ଚଷମା ବାସନ ଆଦି କିଣିବା ଅଶୁଭ ହୋଇଥାଏ। କିନ୍ତୁ ଇଲେକ୍ଟ୍ରୋନିକ୍ ଜିନିଷ ସମ୍ପତ୍ତି କପଡ଼ା ଓ ଫର୍ଣ୍ଣିଚର ଆଦି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଶୁକ୍ରବାର। ଶୁକ୍ରବାର ଦିନ ଇଲେକ୍ଟ୍ରୋନିକ୍ ଜିନିଷ ସମ୍ପତ୍ତି କିଣିବା ଭଲ ନୁହେଁ। କିନ୍ତୁ ସୌନ୍ଦର୍ଯ୍ୟ ସମ୍ବନ୍ଧିତ ଜିନିଷ ପୂଜାପାଠ ଜିନିଷ ସୁନା ଗହଣା ଆଦି କିଣିବା ଶୁଭ ହୋଇଥାଏ। ଶନିବାର। ଏହି ଦିନ ଶନିଦେବଙ୍କୁ ସମର୍ପିତ ହୋଇଛି। ଏହି ଦିନ ଲୁଣ ଚମଡ଼ାରେ ତିଆରି ଜିନିଷ ଲାଲ କପଡ଼ା ସୋରିଷ ତେଲ ଆଦି କିଣିବା ଉଚିତ ନୁହଁ। ଏହି ଦିନ ଫର୍ଣ୍ଣିଚର କିଣିବା ଶୁଭ ହୋଇଥାଏ। ରବିବାର। ରବିବାର ଦିନ ଲୁହା କିମ୍ବା ଲୁହା ସହ ସମ୍ବନ୍ଧୀୟ କୌଣସି ଜିନିଷ କିଣିବା ଅଶୁଭ ହୋଇଥାଏ। ଏହି ଦିନ ନାଲି ରଙ୍ଗର ଜିନିଷ କିଣିଲେ ଶୁଭ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।